ମାଲକାନଗିରି ଜିଲ୍ଲାକୁ ଆଲୋକରେ ରଖୁଥିବା କର୍ମଚାରୀମାନେ ଆଜି ନିଜକୁ ଅନ୍ଧାର ଆଡ଼କୁ ଠେଲି ନେଇଛନ୍ତି। ସାଉଥକ କର୍ମଚାରୀମାନେ ଠିକା କର୍ମଚାରୀ ଯେଉଁମାନେ କି ସମସ୍ତ ପ୍ରକାର କଟକଣା ସମୟରେ ବା କୋଭିଡ କଟକଣା ସମୟରେ ଯିଏ ସମଗ୍ର ଜିଲ୍ଲାକୁ ଆଲୋକିତ କରୁଥିଲେ, ନିଜ ଜୀବନକୁ ବିପଦରେ ପକାଇ ଲୋକଙ୍କ ସେବା କରୁଥିଲେ, ଆଜି ନିଜ ପରିବାରକୁ ବିପଦରେ ପକାଇଛନ୍ତି। ଦୀର୍ଘ ଛଅ ମାସ ଧରି ସେମାନେ ଦରମାରୁ ବଞ୍ଚିତ ଅଛନ୍ତି, ଆଜି ଧାରଣାରେ ବସିଛନ୍ତି, ନିଜର ନ୍ୟାଯ୍ୟ ଦାବି ପାଇଁ ଧାରଣାରେ ବସିଛନ୍ତି। ଆମ ସହିତ ଅଛନ୍ତି ଯେଉଁମାନେ ଧାରଣାରେ ଯେଉଁ ବସିଥିବା ବ୍ୟକ୍ତିମାନେ ଅଛନ୍ତି, ତା ସହିତ କଥା ହେବା, କ'ଣ ରହିଛି ତାଙ୍କର ଦାବି, କ'ଣ ରହିଛି ପ୍ରଥମ କଥା ହେବା। କ'ଣ କହିବେ ଆପଣଙ୍କ ନାଁଟା? କ'ଣ ମଳୟ କୁମାର ପଟ୍ଟନାୟକ। କ'ଣ ପାଇଁ ଧାରଣାରେ ବସିଛନ୍ତି? ଆମର ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ 1.5 ଲକ୍ଷରୁ ଉପରେ ଉପଭୋକ୍ତା ହେଲା ପରେ ମଧ୍ୟ 20 ଜଣ କେବଳ ସ୍ଥାୟୀ କର୍ମଚାରୀ ଅଛନ୍ତି, ତେଣୁ ଉପଭୋକ୍ତାଙ୍କୁ ଉଚିତ ସେବା ଯୋଗାଇ ହେଉନାହିଁ। ଏବଂ ଯେଉଁ ଅସ୍ଥାୟୀ କର୍ମଚାରୀ ଆମର ଅଛନ୍ତି ତାଙ୍କୁ ଷ୍ଟ୍ରକ୍ଚର୍ରେ ନିୟୋଜିତ କରିବା ସହିତ ଆମର ମ୍ୟାନେଜମେଣ୍ଟ ତାଙ୍କୁ ରେଭିନ୍ୟୁ କଲେକ୍ସନ୍, ବ୍ରେକ୍ଡାଉନ୍, ମେଣ୍ଟେନାନ୍ସ ସବୁ ପ୍ରକାର କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରିଛି। କିନ୍ତୁ ଦୁଃଖର ବିଷୟ ହେଲା 6 ମାସ ହେଲା 2 ଷ୍ଟ୍ରକ୍ଚର୍ ଏବଂ 3 ମାସ ହେଲା ଅନ୍ୟ 12 ଷ୍ଟ୍ରକ୍ଚର୍ର ପିଲାମାନଙ୍କୁ ଦରମା ଆଜି ପର୍ଯ୍ୟନ୍ତ ଦିଆହୋଇପାରିଲା ନାହିଁ। ଯେଉଁମାନେ କି ନିଜର ନାଜ ଦାବି, ନିଜର ଦରମା ଗତିକ କରିବା ପାଇଁ, ପରିବାର ଚଳାଇବା ପାଇଁ ଆଜି ଭିକ୍ଷା ମାଗି ଆସି ବସୁଛନ୍ତି ଏଡିଟି ଅଫିସର ଆଗରେ। ଏବଂ ମାଲକାନଗିରି ଜିଲ୍ଲାରେ ଯେଉଁ ଅସ୍ଥାୟୀ କର୍ମଚାରୀମାନେ ଅଛନ୍ତି ତାଙ୍କୁ ବାରମ୍ବାର ସ୍ଥାୟୀ କରିବା ପାଇଁ ଆମେ ଦାବି ଦେଇଅଛୁ, କିନ୍ତୁ ଏହା ପ୍ରତି କୌଣସି ଶୁଣୁନାହାନ୍ତି ମ୍ୟାନେଜମେଣ୍ଟ। ଏହା ସହିତ ମାଲକାନଗିରି ଜିଲ୍ଲାରେ ଯେତେ ଗୁଡ଼ିଏ VCB ଅଛି, ABC ଅଛି, କାହାର ମଧ୍ୟ ମରାମତି କରନାହିଁ, ଯଦ୍ୱାରା କି ଦୁର୍ଘଟଣା ଘଟିଲେ ଜୀବନଟି ଚାଲିଯାଉଛି। ଏହା ସହିତ ମାଲକାନଗିରି ଜିଲ୍ଲାରେ ଆବଶ୍ୟକ ଅନୁଯାୟୀ ସ୍ଥାୟୀ କର୍ମଚାରୀ ଦେବା ପାଇଁ ମଧ୍ୟ କୌଣସି ପ୍ରତିକ୍ଷେପ ଆମ ମ୍ୟାନେଜମେଣ୍ଟ ନେଉନାହିଁ। ସେଥିପାଇଁ ଆଜି ଆମର 6 ଦାବି ନେଇ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଫିସ୍ ଆଗରେ ଧାରଣା ବସିଅଛୁ। ଏଥିରୁପାଇଁ ଆପଣ ସିଧାସଳଖ ଶୁଣୁଥିଲେ ଯେ କେଉଁଭଳି ଭାବରେ ସାଉଥକ କର୍ମଚାରୀମାନେ ଧାରଣାରେ ବସିଛନ୍ତି, ଆଉ ତାଙ୍କର ତ ଦାବି ଗୁଡ଼ିକ ରହିଛି, 6 ଦାବି ରହିଛି। ଆପଣ ଜାଣିଥିବେ ମାଲକାନ ଜିଲ୍ଲାର ପଡ଼ିଆଠୁ ମୋଟୁ, ମୋଟୁକୁ ସ୍ୱାଭିମାନଞ୍ଚଳ ସୈନ୍ୟଙ୍କୁ ମାଫିଲି, ସମଗ୍ର ଅଞ୍ଚଳରେ ସାଉଥକ କର୍ମଚାରୀମାନେ ଦିନ ରାତି ଅନବରତ କାର୍ଯ୍ୟ କରିଆସିଛନ୍ତି। ତାଙ୍କର ଦାବି ରହିଛି ତାଙ୍କୁ ପ୍ରତି ମାସରେ ଦରମା ଦିଆଯାଉଛି, ବକେୟା ଦରମା ଅଛି ସେଗୁଡ଼ିକୁ ଦିଆଯାଉ, ତା ସହିତ ତାଙ୍କୁ ସୁରକ୍ଷା ସରଞ୍ଜାମ ଦିଆଯାଉ। ଯେଉଁ ଆମ ସହିତ ଆଉ ଜଣେ କର୍ମଚାରୀ ଅଛନ୍ତି, ତାଙ୍କ କଥା କ'ଣ ରହିଛି ଆପଣଙ୍କ ସ୍ଥଳରେ ଦାବି ରହିଛି, କ'ଣ ରହିଛି ଚର୍ଚ୍ଚା? ଦେଖନ୍ତୁ, ଆମର ଯେଉଁ ଅସ୍ଥାୟୀ କର୍ମଚାରୀ ଅଛନ୍ତି, ବହୁତ ସ୍ୱଳ୍ପ ଦରମାରେ କାମ କରୁଛନ୍ତି, ନିଜ ବାଇକ୍ରେ ତେଲ ପୋଡ଼ିକି ଯାଉଛନ୍ତି, 8 ଘଣ୍ଟା ବଦଳରେ 18 ଘଣ୍ଟା କାମ କରୁଛନ୍ତି, କିନ୍ତୁ ତାଙ୍କୁ ନା ସୁରକ୍ଷା ଉପକରଣ କିଛି ଦିଆଯାଏନି, ହେଲମେଟ୍, ଗ୍ଲୋଭ୍ସ, ଆପଣ ଡିସଚାର୍ଜ ରଡ଼୍ କୁହନ୍ତୁ କି କିଛି ଗୋଟେ ଖାଇବା ଖର୍ଚ୍ଚ କି ତେଲ ଖର୍ଚ୍ଚ କିଛି ମିଳୁନାହିଁ। ତା ବାଦ 6 ମାସର ଦରମା ବାକି ଅଛି, ଦରମା ଦିଆଯାଉନି। ଏବେ ଆମେ ଯୋଗାଯୋଗ କଲାବେଳକୁ କହୁଛନ୍ତି ମାସକର ଦରମା ଦେଇଦେବୁ, ତୁମେ ଧାରଣାରୁ ଉଠି ପଡ଼ୁ, କେମିତି ଉଠି ପଡ଼ିବୁ? ଦିନ ରାତି କାମ କରୁଛୁ, ରେଭିନ୍ୟୁ କଲେକ୍ସନ୍ କରୁଛୁ, ତାର ଛିଣ୍ଡିଗଲେ ଯୋଡ଼ୁଛୁ, ଯେଉଁଟା ଆମ ଗାଇଡ଼ଲାଇନ୍ରେ ନାହିଁ, ତା ବାଦ ବି ସେ କାମ ଆମକୁ ଫୋର୍ସ କରୁଛି ଆମେ କରୁଛୁ। ଡିସଚାର୍ଜ ରଡ଼୍ କୁହନ୍ତୁ କି କିଛି ଗୋଟେ ଖାଇବା ଖର୍ଚ୍ଚ କି ତେଲ ଖର୍ଚ୍ଚ କିଛି ମିଳୁନାହିଁ। ତା ବାଦ 6 ମାସର ଦରମା ବାକି ଅଛି, ଦରମା ଦିଆଯାଉନି। ଏବେ ଆମେ ଯୋଗାଯୋଗ କଲାବେଳକୁ କହୁଛନ୍ତି ମାସକର ଦରମା ଦେଇଦେବୁ, ତୁମେ ଧାରଣାରୁ ଉଠି ପଡ଼ୁ, କେମିତି ଉଠି ପଡ଼ିବୁ? ଦିନ ରାତି କାମ କରୁଛୁ, ରେଭିନ୍ୟୁ କଲେକ୍ସନ୍ କରୁଛୁ, ତାର ଛିଣ୍ଡିଗଲେ ଯୋଡ଼ୁଛୁ, ଯେଉଁଟା ଆମ ଗାଇଡ଼ଲାଇନ୍ରେ ନାହିଁ, ତା ବାଦ ବି ସେ କାମ ଆମକୁ ଫୋର୍ସ କରୁଛି ଆମେ କରୁଛୁ। ତଥାପି ପିଲାଙ୍କୁ ଠିକ୍ ଟାଇମ୍ରେ ଦରମା ଦିଆଯାଉନି, ତାଙ୍କର ସ୍ଥାୟୀ ବିଷୟରେ କିଛି ଚିନ୍ତା କରାଯାଉନି, କେତେବେଳେ କହୁଛନ୍ତି ତୁମେ କାମ ଅଳ୍ପ କରୁଛ, ତୁମେ ବାହାରି ପଡ଼, ମନ ଇଚ୍ଛା କଥା କହୁଛନ୍ତି। ତେଣୁ ଆମେ ହିଟଲର ଶାସନ ଚଳିବ ନାହିଁ। ଆମର ଯେଉଁ 6 ଦାବି ଅଛି, ଦରମା ଠିକ୍ ସମୟରେ ଦେବା, ତାଙ୍କର ବକେୟା ଦରମା ଦେବା, ସେମାନଙ୍କୁ ନିୟମିତ କରିବା ପାଇଁ କ'ଣ ଗୋଟେ ଖସଡ଼ା ପ୍ରସ୍ତୁତ କରିବା, ଆଉ ଆବଶ୍ୟକ ଅନୁସାରେ କର୍ମଚାରୀ ଦେବା। 1.5 ଲକ୍ଷ କଞ୍ଜୁମର, ଆପଣ ଜାଣିଛନ୍ତି ମାଲକାନଗିରି ଜିଲ୍ଲା ହେଲା ରାଜସ୍ୱ ସବଡ଼ିଜନ୍, ସବୁଠୁ ବଡ଼ ସବଡ଼ିଜନ୍, ଭୌଗୋଳିକ ଏରିଆ ମାଲକାନଗିରି ଜିଲ୍ଲାରେ ଆପଣ ଜାଣିଛନ୍ତି ପାହାଡ଼ ପର୍ବତ, ନଈ ନାଳ ଖାଳ କେତେ ଭର୍ତ୍ତି, ତା ଭିତରେ ଆମ ପିଲାମାନେ ବହୁତ କଷ୍ଟରେ ସେବା ଯୋଗାଉଛନ୍ତି, ତାପରେ ମଧ୍ୟ ପିଲାମାନଙ୍କୁ ଠିକ୍ ଟାଇମ୍ରେ ଦରମା ଦିଆଯାଉନି। ତେଣୁ ଆମର ଏଇ ଦାବିଗୁଡ଼ିକ ପୂରଣ କଲେ ଆପଣ VCB, ବ୍ରେକର୍ ଏସବୁ ଠିକ୍ ଟାଇମ୍ରେ କାମ କରୁନି, ଯାହାଫଳରେ ବହୁତ ଦୁର୍ଘଟଣା, ଗାଈ ଗୋରୁ ମରୁଛନ୍ତି, ଲୋକ ମରୁଛନ୍ତି, ସେସବୁ ମରାମତି କରିବା। ରେଗୁଲାର ଷ୍ଟାଫ୍ ଆମର ବହୁତ ଦରକାର, 1.5 ଲକ୍ଷ କଞ୍ଜୁମରକୁ ପାଖାପାଖି ଆମର 150-200 ରେଗୁଲାର ଏମ୍ପ୍ଲୟ ଦରକାର, ସେ ଜାଗାରେ ଅଛନ୍ତି ମାତ୍ର 20 ଜଣ, ବର୍ଷକୁ 2 ଜଣ ଲେଖାଏଁ ରିଟାୟାରମେଣ୍ଟ ହେଉଛନ୍ତି, ତାଙ୍କ ବଦଳରେ କିଛି ଶୁଣୁନାହାନ୍ତି। ତେଣୁ ଏସବୁ ଦାବି ଆମର ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଧାରଣାରେ ବସିଛୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ଜରିଆରେ ଆମେ ସାଉଥ କମ୍ୟୁନିଟିକୁ ନିବେଦନ କରୁଛୁ, ଆମର ଯେଉଁ ଦାବି ଅଛି ଦାବିଗୁଡ଼ିକ ତୁରନ୍ତ ପୂରଣ ହେଉ, ଆମେ ଧାରଣାରୁ ଉଠି ପଡ଼ିବୁ, କାମ ସମୁଦ୍ରରେ କରିବୁ। ନେତୃପେ କହିବା ଯେ ସେମାନଙ୍କ ଦାବି ପୂରଣ ହେଉ, ସେମାନେ ସେମାନଙ୍କ ସେବା ସେମିତି ଅନବରତ ବଜାୟ ରଖନ୍ତୁ, ମାଲକାନଗିରି ଜିଲ୍ଲା ସବୁବେଳେ ଆଲୋକିତ ରହିଥାଉ। ଆପଣ ସିଧାସଳଖ ଶୁଣୁଥିଲେ 1.5 ଲକ୍ଷ ଉପଭୋକ୍ତାଙ୍କୁ ମାତ୍ର 20 ଜଣ କର୍ମଚାରୀ, ତା ସହିତ ଏମାନଙ୍କ ଠିକା କର୍ମଚାରୀ ଅଛନ୍ତି, ପାଖାପାଖି 100-150 ଜଣ ଠିକା କର୍ମଚାରୀ ଅଛନ୍ତି, ତାଙ୍କୁ ସେଇଭଳି ସୁଯୋଗ ଦିଆଯାଉନି ବା ସେଭଳି ତାଙ୍କୁ ସୁବିଧା କରାଯାଉନି, ତାଙ୍କୁ ପ୍ରତି ମାସରେ ଦରମା ଦିଆଯାଉନି, ସୁରକ୍ଷା ସରଞ୍ଜାମ ଦିଆଯାଉନି। ମାଲକାନଗିରିରୁ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।